ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସିଏ ବି ଏମିତି କ'ଣ ପାଇଁ ଏଭଳି ଦୁର୍ବୁଦ୍ଧି କଲା ତା ବି ମୁଁ ଜାଣିନି। ତାର ଗୋଡ଼ ଖରାପ ଥିଲା ତ ଚିକିତ୍ସା ପାଇଁ ଏସ୍ ସି ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ତାପରେ ଏମ୍ସ ଯାଇଥିଲା, ଏମ୍ସରେ ତ ଫେରାଇ ଦେଇଥିଲେ, କିନ୍ତୁ 13 ଏପ୍ରିଲରେ ସେ ମୋ ପାଖକୁ ଆସିଥିଲା ଏଇ ବର୍ଷ। ତ ଆସିଲା ପରେ 3 ଦିନ ମୋ ଘରେ ରହିଥିଲା। ମୁଁ ଏରିଆକୁ ଯାଇଥିଲି, ଫେରିବା ପରେ ମୁଁ ତାକୁ ଭେଟିଲି, ସେ ମୋତେ ସବୁ ଡିଟେଲ ଡକ୍ୟୁମେଣ୍ଟ ସବୁ ଦେଖାଇଲା। ତ ସେହି ସମୟରେ ମୁଁ ଏସ୍ସିବି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଫୋନ୍ ଲଗାଇଲି, ସ୍ପିକର ଫୋନ୍ ଦେଲି, ସେ ନିଜେ ସିଏ ଆଉ ତା ମାଆ 2 ଜଣ ଶୁଣିଲେ ବି। ତ ଆପଣ ମନେ ଥିବ ସେ ଏପ୍ରିଲ ମାସ ବେଳକୁ ଏସ୍ସିବିରେ କୌଣସି ସର୍ଜରି ହେଉନଥିଲା, କେବଳ ସେମାନେ କହିଲେ ଯେ ଆମର କୋଭିଡ଼ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛୁ, ଆଉ ଆପଣ 2.5-3 ମାସ ପରେ ତାକୁ ପଠାନ୍ତୁ, ଯେମିତି ହେଲେ ଆମେ କରିଦେବୁ। ତ ମୁଁ ତାକୁ ଶୁଣେଇଲି, ତାକୁ କିଛି ପଇସା ବି ଦେଲି, ଆଉ ମୁଁ ତାକୁ କହିଲି ଯେ ଆଉ 3 ମାସ ଯାଉ, ତୁ ଯେମିତି ହେଲେ ମୋ ପାଖକୁ ଆ, ଗୋଡ଼ କଥା ତ, ଏଇଟା ଆମେ ଅପରେସନ୍ କରିବା। ନା ଆଜ୍ଞା, ହଉ ଠିକ୍ ଅଛି। ସେ ତାପରେ ଘରକୁ ତା ମାଆ ପୁଅ 2 ଜଣ ପଳେଇଲେ। ତାପରେ ମୁଁ ଯେତେଥର ଜାଣିଛି ସିଏ ତା ବିନା ମାଆରେ କୁଆଡ଼େ ଯାଏନା, ଯେତେବେଳେ ଆସେ କାରଣ ସେ ଚାଲିବାକୁ ଟିକିଏ ସକ୍ଷମ ନୁହଁ, ସେଥିପାଇଁ ମାଆକୁ ମାଆର ସାହାରା ଦିଏ। କିନ୍ତୁ ମୁଁ ଜାଣିନା ତାକୁ ଏବେ ତାକୁ ପୁଣି ଗଭର୍ଣ୍ଣମେଣ୍ଟ ପଟରୁ ଗୋଟେ ଚିଠି ଗଲା, ଚିଠି ଗଲା ପରେ ସେ ଆସି ଏସ୍ସି ମେଡ଼ିକାଲ ଆଡ଼ମିଟ୍ ହେଲା। ତ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଇନ୍ବିଟୁଇନ୍ ସିଏ କ'ଣ କରିଛି ନା, ତାକୁ କିଏ ଜଣେ ଡାକିଛି ଏବଂ ସେ ମାଆକୁ କହିଛି, ମାଆ ମୋର ଗୋଟେ ସାଙ୍ଗ ଆସିଛି ଗାଡ଼ି ନେଇକି, ମୁଁ ତା ସାଙ୍ଗରେ ଭୁବନେଶ୍ୱର ଯାଉଛି। ତ ମାଆ କହିଲା, ଭୁବନେଶ୍ୱର ଯିବୁ, କେତେବେଳେ ଫେରିବୁ? ନା ମୁଁ ରାତିରେ ଫେରିବି। ନା ଫେରିଲେ ଏକାଠି ଖାଇବା? ନା ହଁ, ଏକାଠି ଖାଇବା। ଏତିକି କଥା ତାକୁ କିଏ ଉସ୍କେଇଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ଆଉ ସିଏ ବି ଜୀବନଟା ବହୁତ ବଡ଼ ମୂଲ୍ୟବାନ, ସେ ବୁଝିବା ଦରକାର। ଏଭଳି ଆଟେମ୍ପ୍ଟ ନେବା ପୂର୍ବରୁ ଗୋଟିଏ ଥର ହୁଏତ ମୋତେ କହିପାରିଥାନ୍ତା। ମୁଁ ତ 3 ମାସ, ତ 2.5-3 ମାସ ସମୟ ବି ଦେଇଥିଲି, ଆସିବି ଏଇଠି ଘର ଏଇଠି, ତୁ ଭୁବନେଶ୍ୱର ଆସିଲୁ, ମୋ ପାଖକୁ ବି ଆସିପାରିଥାନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୋତେ କହିପାରିଥାନ୍ତା। ଏସବୁ କିଛି ନ କରିକି ସିଧା ଏଭଳି ଗୋଟେ ଆଟେମ୍ପ୍ଟ ନେଲା, ଛାଡ଼ ଏଇଟା ତ ଆମ ହାତର କଥା ନୁହେଁ। ତେଣୁ ବର୍ତ୍ତମାନ ତା'ର ଗୋଟେ ଛୋଟ ଛୁଆଟି, ତେଣୁ ବର୍ତ୍ତମାନ ମୋର ଏଇଟା ମାନବିକତା ଦୃଷ୍ଟିରୁ ଏବଂ ନୈତିକ ଦାୟିତ୍ୱ ମଧ୍ୟ ବିଧାୟକ ହିସାବରେ, ସେ ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ମୁଁ ତା'ର ସମସ୍ତ ଦାୟିତ୍ୱ ନେବି, ତା ପରିବାର ଦାୟିତ୍ୱ ମଧ୍ୟ ନେବି। ସେଥିପାଇଁ ପୋଷ୍ୟ ପରିବାର ହିସାବରେ ଗ୍ରହଣ କରି ଆ ଭିତରେ କୌଣସି ରାଜନୈତିକ ଅଭିଯୋଗ ନାହିଁ, କେବଳ ମୁଁ ବିଧାୟକ ହିସାବରେ ଦାୟିତ୍ୱ ଯାହା ଅଛି ଏବଂ ମାନବିକତା ଦୃଷ୍ଟିରୁ, କାଲି ସକାଳ ହୁଏ ତୁମ ବିଧାୟକ ଥାଇପାରେ ନଥାଇପାରେ, କିନ୍ତୁ ମୋର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବି। କିନ୍ତୁ ବିରୋଧୀ କହୁଛନ୍ତି ଯେ ଯେତେବେଳେ ତାଙ୍କର ଦୁର୍ଘଟଣା ହେଲା ସେତେବେଳେ କାହିଁ ଆପଣ ସାହାଯ୍ୟ କିଛି କରିବେ? କେତେବେଳେ ଦୁର୍ଘଟଣା? ମୁଁ କିଛି ଜାଣିନଥିଲି ସେ ବିଷୟରେ, ମୁଁ ସେ ବିଷୟରେ ନା ସେ ମୋ ପାଖ କେବେ ଆସିଥିଲା, ତା ମାଆକୁ ଆପଣ ପଚାରିପାରୁଥିଲେ। 13 ଏପ୍ରିଲରେ ସେ ଗୋଟେ ଥର ମୋ ପାଖକୁ ଆସିଥିଲା। ବିରୋଧୀ ତ କହିବାଟା ସ୍ୱାଭାବିକ, ବିରୋଧୀକୁ କୌଣସି ଆକ୍ଷେପ କରିବା ଉଚିତ ନୁହଁ ମୋର, କିନ୍ତୁ ମୁଁ ଗୋଟେ ଆପଣମାନେ ମୋ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥାଟା ଖୋଲାଖୋଲି କହି ରଖିଲି ଯେ ମୁଁ କେବେ ଜାଣିନି ତାର କ'ଣ ହେଇଛି କ'ଣ ନାହିଁ। ମୁଁ ତ କେବେ ଜାଣିନି ନା କାହା ଗୋଡ଼ ସର୍ଜରୀ ଅପରେସନ୍ ହେଇଛି କ'ଣ ହେଇଛି କ'ଣ, ମୁଁ ତ ଘର ଘର ବୁଲିବାକୁ ଜାଣିପାରିବିନି। ତ ସିଏ ମୋ ପାଖକୁ ଏଇ ବର୍ଷ 13 ଏପ୍ରିଲରେ ଆସିଥିଲା, ମୋର ମନେ ଅଛି। ଏଠି 3 ଦିନ ମୋ ଘରେ ବାପ 2 ଜଣ ରହିଲେ। ତ ତା'ପରେ ମୁଁ ଏରିଆରୁ ଫେରିଲା ପରେ ଲାଷ୍ଟ ଦିନ ତାକୁ ସନ୍ଧ୍ୟାବେଳେ ଦେଖା ହେଲା, ବୋଲେ ଆଉ ଗୋଟେ ଦିନ ରାତି ରହିଯାଇଛି, କାଲି ସକାଳୁ ପଳେଇବୁ, ହେଲା କଥା। ସୋ ସେଇଦିନ ମୁଁ ତାର କାଗଜପତ୍ର ସବୁ ଦେଖିଲି, ଜାଣିଲି ଏବଂ ସୁପ୍ରିଟେଣ୍ଡେଣ୍ଟ ସାଙ୍ଗରେ କଥାବାର୍ତ୍ତା କରାଇଲି। କଟକର MLA ଯେଉଁ ସୌଭିକ ବିଶ୍ୱାଳ, ତାକୁ ବୋଧେ ଫୋନ୍ କଲି, ସିଏ ବି ସେଇଆ କଥାବାର୍ତ୍ତା ହେଲା, ସେ ନିଜେ ଗଲା ସୁପ୍ରିଟେଣ୍ଡେଣ୍ଟ ସାଙ୍ଗେ କଥାବାର୍ତ୍ତା କରାଇଲା, ସେମାନେ ଶୁଣିଲେ ବି ମା ପୁଅ 2 ଜଣ ଶୁଣିଲେ, ଏବଂ ସମୟ ମୁଁ ତାକୁ ଦେଲି ଆଉ 3 ମାସ ପରେ ତୁ ଆ, ଯେହେତୁ ଏଇଟା କୋଭିଡ଼ ଟାଇମ୍ଟା ସର୍ଜରୀ ହେଉନି, ଏସ୍ସିବି ମେଡ଼ିକାଲ ବନ୍ଦ କରିଦେଇଛି, ତ ଗୋଡ଼ କଥା ଦେହ ତ ଆଉ ସିରିୟସ୍ ଜିନିଷ ତେଣୁ ତୁ ଆରାମସେ ଆଉ ଏତେ ଦିନ ରହିଲୁ ନା, 3 ମାସ ରହିଯା ଏବଂ 3 ମାସ ପରେ ଆସେ, ଏତିକି ହେଲା କଥାବାର୍ତ୍ତା। ତାପରେ ସେ ଆସିନି କି ମୋତେ ମନେ ନାହିଁ, କିନ୍ତୁ ଦୁଷ୍ମନ୍ତ ଯାହା 4-5 ଦିନ ତଳେ ବାଇଟ ଦେଇଥିଲା ଗଣମାଧ୍ୟମରେ, ତା କହିବା କଥା ଯେ ସେ ଆପଣଙ୍କୁ ବାରମ୍ବାର ଦେଖାଇବାର ଚେଷ୍ଟା କରିଛି, ଯେଉଁ ଆପଣ 15 ଟଙ୍କା ଦେଇ ପଠାଇ ଦେଇଥିଲେ, ଏବଂ ଯେଉଁ 1500 ଆପଣ ଯେତେବେଳେ ଆପଣଙ୍କୁ ଆସିଥିଲା ସେତେବେଳେ ଆପଣ କେତେ ଟଙ୍କା ଦେଇଥିଲେ ବୋଲି ଯାହା କହୁଛନ୍ତି, ସେ କହୁଛନ୍ତି ଆପଣ ତାକୁ 15 ଟଙ୍କା ଦେଇଥିଲେ ଏବଂ କହିଥିଲେ ଘରୁ ଯିବା ପାଇଁ ପରବର୍ତ୍ତୀ ସମୟରେ ଆସିବା ପାଇଁ କହିଥିଲେ, କିନ୍ତୁ ତାପରେ ଯେତେବେଳେ ସେ ଆସିଥିଲା ଆପଣ ତାକୁ ଦେଖା କରୁଥିଲେ, ସେ ବାଇଟ ମଧ୍ୟ ଦେଇଛି ଗଣମାଧ୍ୟମରେ, ସେ ଏଭଳି ବାଇଟ କେବେ ଦେଇନଥିବ, କାରଣ ଯେଉଁଟା ସତ୍ୟତା ନାହିଁ ତାଦେହରେ ବାଇଟ ଦେବ କେମିତି। ଆଉ ଦ୍ୱିତୀୟ କଥା ହେଲା, ସିଏ ଆଉ ଆପଣଙ୍କୁ କହିଲେ ସିଏ ଆଉ ତା ମାଆ 2 ଜଣ ଆସିଥିଲେ, ଆପଣ କ'ଣ ବାଇଟ ଦେଇଥିବ? 1500 ଟଙ୍କା କିଏ କିଏ ଦେଇ ପଠାଏ? ପଚାରି ମୁଁ କେତେ ଟଙ୍କା ଦେଇଥିଲି, 1500 ଟଙ୍କା ଦେଇଥିଲେ ପ୍ରମାଣ ଦେବେ କି? ତା ମାଆକୁ ପଚାରିଲେ ଟିକେ, ଏଇଟା ବିଷୟ କଥା, 1500 ଟଙ୍କା କିଏ କେମିତି ଦେବ? କିନ୍ତୁ 4-5 ଦିନ ତଳେ ସେ ଗଣମାଧ୍ୟମ, ଆଉ ଦ୍ୱିତୀୟ କଥା ଯେଉଁଟା ନାହିଁ, କିଏ କ'ଣ କହିଲା ସେ କଥାରେ, ମୁଁ ଆପଣଙ୍କୁ ଯେଉଁଟା କହୁଛି, ଆପଣ ଦେଖନ୍ତୁ, ୟୁ ଆର୍ ଦ ବେଷ୍ଟ ଜଜ୍, ଆପଣ ନିଜେ ଚିନ୍ତା କରିପାରିବେ ଠିକ୍ କେଉଁଟା ଭୁଲ କେଉଁଟା। ଜଣେ ଆସିବ ଏଠିକି ଯେତେବେଳେ ବାପ ପୁଅ 3 ଦିନ ଆସି ରହିବେ, ସେ ଆସିଥିଲା କେତେବେଳେ ଏମ୍ସରୁ ତାକୁ ବାହାର କରିଦେଲେ, ଏମ୍ସରୁ କହିଲେ ଆମେ ଟ୍ରିଟମେଣ୍ଟ ହୋଇପାରିବୁନି, ଏସ୍ସି ମେଡ଼ିକାଲ ଯାଅ, ସେ ସମୟରେ ଆସିଥିଲା 3 ଦିନ ରହିଥିଲା, ତାକୁ ମୁଁ କେବେ ଏଇଟା କେବେ ସମ୍ଭବ ଯେ 1500 ଟଙ୍କା ଦେଇ ପଠେଇବି? ଆଉ ଦ୍ୱିତୀୟ କଥା ହେଲା କ'ଣ ନା, ସିଏ 4-5 ଥର ଯେଉଁ କହିଲେ ଆଟେମ୍ପ୍ଟ ନେଇଥିଲେ ମୋତେ ଦେଖା କରିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆଟେମ୍ପ୍ଟ ମୋର ତ କାମ ହେଉଛି ଲୋକଙ୍କୁ ସେବା କରିବା, ଲୋକଙ୍କ ସହ ଦେଖା କରିବା, ଆସିଲେ ମୁଁ କେମିତି କରିବି? ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଏଇ ଯେଉଁ ବାରମ୍ବାର ବିଧାନସଭା ସମ୍ମୁଖରେ ଲୋକ ହେଉଛି ଶେଷ ନିଷ୍ପତ୍ତି ନେଉଛନ୍ତି,
ମାନେ କ'ଣ ମାନେ ଦେଖୁଛନ୍ତି ସବୁ ଗୋଟେ ଅଭିଯୋଗ ଆସୁଛି ଯେ ପ୍ରକୃତରେ ଶାସନ ବ୍ୟବସ୍ଥା ଯଦି ଠିକ୍ ଠାକ୍ ଚାଲିଥାନ୍ତା ବିଧାନସଭା ସମ୍ମୁଖକୁ ଆସୁଛନ୍ତି ଶେଷ ନିଷ୍ପତ୍ତି ନେବ କଥା କ'ଣ ନା ଲୋକଙ୍କର ମାନସିକତା ଭିତରେ ଏଇଟା ପଶିଯାଇଛି ଗୋଟେ ଯେହେତୁ ବିଧାନସଭା ଚାଲିଛି ବର୍ତ୍ତମାନ ଆମେ ଯଦି ସେ ଆଗରେ କିଛି ଗୋଟେ କରିବୁ ତାହେଲେ ତୁରନ୍ତ କିଛି ଗୋଟେ ଆମର ଏଇଟା ଯାହା ଯାହା ଏକ୍ସପେକ୍ଟେସନ୍ ଅଛି ତା ପୂରଣ ହୋଇଯିବ ଏଇଟା ଗୋଟେ ମୁଣ୍ଡ ଭିତରେ ସମସ୍ତେ ପଶିଯାଇଛି ତ ବାରମ୍ବାର ଚେଷ୍ଟା କରୁଛନ୍ତି କେତେଟା ଫୋରମ୍ରେ ସେମାନେ କଥାଟା ଉଠାଉଛନ୍ତି ସେ କଥା ଗ୍ରହଣୀୟ ହୋଇପାରୁନି ତାଙ୍କ କଥା ହୁଏତ ଶୁଣାଯାଉନି ତ ତାଙ୍କ ମନ ଭିତରେ ଏଭଳି କଥା ବି ରହୁଛି ଯେ ଆସେମ୍ବଲି ଆଗରେ କଲେ ଯେହେତୁ ଆସେମ୍ବଲି ଚାଲିଛି ଏସବୁରେ କଲେ ନିଶ୍ଚିତ ଭାବରେ କଥା କଥାର ଗୁରୁତ୍ୱ ରହିବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ଏଇଟା ମାନସିକତା ରହୁଛି ଏହା କଥା ଏଇଟା ପ୍ରାୟ ସବୁ ଜାଗାରେ ଆଜ୍ଞା ପାର୍ଲାମେଣ୍ଟ ଆଗରେ ବି ସେମିତି ମାନସିକ ଲୋକଙ୍କୁ ସ୍ୱାଭାବିକ ହେବ ଯେତେବେଳେ ଦେଖନ୍ତୁ ଯେଉଁମାନେ ବାରମ୍ବାର ନ୍ୟାୟ ପାଇଁ ଦାବି କରି ଯେତେବେଳେ ନ୍ୟାୟ ନ ପାଇପାରୁଛନ୍ତି ସେତେବେଳେ ଗୋଟେ ଏଭଳି ଗୋଟେ ରାସ୍ତା ଆପଣେଇ ନେଉଛନ୍ତି ଆଉ ଗୋଟେ ଜିନିଷ ଗୋଟେ ନ୍ୟାୟ ତ ଦିଆଯାଉଛି ମୁଁ ତ କହିବିନି ସମସ୍ତେ ନ୍ୟାୟ ପାଉଛନ୍ତି 4.5 କୋଟି ଲୋକ ଆମର 140 କୋଟି ଲୋକ ଦେଶର ତା ଭିତରେ ନ୍ୟାୟ ତ କେଉଁଟା ଗୋଟେ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ କେହି ନା କେହି ତ ହାତରୁ ଛାଡ଼ି ଖସି ଯାଉଛନ୍ତି ନା ନ୍ୟାୟ ପାଇପାରୁନାହାନ୍ତି ତ ଇଏ ଗୋଟେ ମାନସିକତା ମୁଣ୍ଡରେ ପଶିଯାଇଛି ଆପଣଙ୍କ ଅଞ୍ଚଳ ଆଉ ଗୋଟେ ଘଟଣା ଉଲ୍ଲାସ ଜେନା ଘଟଣା ମଧ୍ୟ ସେମାନେ ମଧ୍ୟ କହୁଛନ୍ତି ଯେ ତାଙ୍କ ପରିବାର ଆପଣ ନ୍ୟାୟ ଦେଇପାରୁନାହାନ୍ତି ତାଙ୍କ ପରିବାର ଶୁଣନ୍ତୁ ମୁଁ ସେଇଟା କହିଥିଲି ସେଇଟା ବଡ଼ ବିବାଦ ହେଲା କଥା କ'ଣ ମୁଁ କିଛି ବୁଝିପାରୁନି ଏ ଗଣମାଧ୍ୟମରେ ସେମାନେ କହିଲା ବେଳକୁ ଗୋଟେ ନ୍ୟାୟ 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 ଚଲେଇଛନ୍ତି ମୋର କହିବା କଥା ସେ ଗୋଟେ ରେକର୍ଡ଼ିଂ ରଖି ପ୍ରମାଣ ରଖୁନାହାନ୍ତି କେତେବେଳେ ଆସୁଛନ୍ତି ବିଧାୟକ ପାଖକୁ ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କ ନିୟମ କରି କହିବି ମୁଁ ଜାଣି ନାହିଁ ତାକୁ ଆପଣ ଚିନ୍ତା କରନ୍ତୁ ସମସ୍ତେ ଆପଣ ଉଚିତ ଗଣମାଧ୍ୟମ ଆପଣ ଗୋଟେ କଥା କହିଲେ ଉଲ୍ଲାସ ଜେନା କଥା ଯେଉଁ କହିଲେ 2019 ମୁଁ କ୍ୟାମ୍ପେନିଂ କରୁଛି କ୍ୟାମ୍ପେନିଂ କଲାବେଳେ ସେଠି ଯେ ପହଞ୍ଚିଛି ଗୋଟେ ପାର୍ଟି ଅଫିସ୍ ଇନାଗୁରେଟ୍ କଲି ଇଲେକ୍ସନ୍ ଅଫିସ୍ଟା ସେ ସବୁ ସେ ବୁଢ଼ୀ ଲୋକଟି ଆସିଲା ମୋତେ ବହୁତ ଆଡ଼ସରିକି କହିଲା ମୋତେ ବହୁତ କଥା କହିଲା ଏମିତି କଥା ବାପାଙ୍କ ନାଁରେ କହିଲା ମୁଁ ସବୁ ଧୈର୍ଯ୍ୟ ଶୁଣିଲି କେବଳ କିଛି କହିଲିନି ଇଏ ତାର ପୁଅର କ'ଣ କେସ୍ ସେଇଟା ମୁଁ ତ ନଥିଲି 2015 କି 14 କି 15 ମୁଁ ଜାଣିନି ଇଏ ସରିଗଲା 2019 ଆସି 2021 ହେଲା ସେ ତା ପରବର୍ତ୍ତୀ କହୁଛି ନ୍ୟାୟ ପାଇନି ମାନେ ମୁଁ ତ ଦେଖିନି ଜାଣିନି କିଛିରେ ଇଲେକ୍ସନ୍ରେ ମୁଁ ଜିତିବି ହାରିବି ତା ବି ଜାଣିନି ଇଲେକ୍ସନ୍ କ୍ୟାମ୍ପେନିଂ ଟାଇମ୍ରେ ମୁଁ ପାର୍ଟି ଅଫିସ୍ ଖୋଲୁଛି ଇନାଗୁରେଟ୍ କରୁଛି ସେଠି ମୋତେ ସେ ଦେଖା କରି କହୁଛି ତାପରେ ଦିନେ ମୋ ପାଖକୁ ଆସିନି ହଠାତ୍ ଦେଖିଲା ଟିଭିରେ ବାହାରିକି ମୋତେ ନ୍ୟାୟ ମିଳିଲା ନ୍ୟାୟ ମିଳିଲା କି ନ୍ୟାୟ କ'ଣ ମିଳିବ ତ ମୋ ପାଖକୁ ନ ଆସିବ ତ ନ୍ୟାୟ ଦେବ କି ମୁଁ ତ ମୋତେ ଦଶୁଣି ନ୍ୟାୟ ଦେବି କେଉଁଠି କେଉଁଠି କଥା କହିବି ସାହାଯ୍ୟ କରିବି କେମିତି କରିବି ସମ୍ବିତ ବାବୁ ଭାରତୀୟ ଜନତା ପାର୍ଟି କହୁଛି ସିବିଆଇ ତଦନ୍ତ ହେବା ଦରକାର ଘଟଣା ସମ୍ପୂର୍ଣ୍ଣ ଘଟଣା ପଡ଼ା ବାହାରକୁ ଆସିବା ଦରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବି ଆପଣ ବି ତାକୁ କାଉନସେଲିଂ କରିଥିଲେ ଆମେ ବି ବିଜେପି ବାଲାଙ୍କର ବହୁତ ଜିନିଷ ବାବଦରେ ସିବିଆଇ ତଦନ୍ତ ଦାବି କରୁଛୁ କ'ଣ ହେଉଛି ସେ ତାଙ୍କୁ ଲାଗୁଛି ସିବିଆଇ ତାଙ୍କ ପାଖରେ ତ ପକେଟରେ ପଶୁଛି ତ କଥା କଥା କି ସିବିଆଇ ତଦନ୍ତ ସିବିଆଇ କ'ଣ ସେମାନେ କ'ଣ କହିବାକୁ ଚାହୁଁଛନ୍ତି ପଚାରୁନୁ ତା ମାଆ ତ କହୁଛି ମୋ ପୁଅ ପ୍ରଥମ ତଦନ୍ତ କରିବା ଦରକାର ତାକୁ ସେ ଡାକିକି ନେଇ ଉସ୍କେଇଲା କିଏ ସେ ପିଲା ମୁଁ କହୁଛି ବାରମ୍ବାର ସେ ପିଲା ଏକୁଟିଆ ଯାଇନି ବିନା ମାଆରେ କିଏ ନେଇକି ଆସିଲା ତାକୁ ସେଇଟା ତଦନ୍ତ ହଉ ଆଉ ଏଇଟା ଗୋଟେ ଆପଣ ଚିନ୍ତା କରିଦେଲେ ତାକୁ ଉସ୍କା ଯାଇଛି ତାକୁ ଏ ବାବଦରେ କିଏ ଗୋଟେ କହିଛି ଏବଂ ଏଇଟା କରାଯାଇଛି ହବା ଦରକାର ହଁ ଏ CCTV ଫୁଟେଜ୍ ଦେଖିବା ଦରକାର ଏସ୍ ସି ମେଡ଼ିକାଲ କିଏ ତାକୁ ନେଇକି ଆସିଲା କେଉଁ ଗାଡ଼ିରେ ସେ ଆସିଲା ତାର ଏମିତି କିଏ ସାଙ୍ଗ ଭୁବନେଶ୍ୱରରେ ଅଛି ଯିଏ ତା ମାଆ କୌଣସି ବି ଜଣେଇଲାନି କହିଲା ମୋ ସାଙ୍ଗ ସାଙ୍ଗରେ ଯିବି ଭୁବନେଶ୍ୱର ଏସବୁ ତା ମେଡ଼ିକାଲରୁ ସେ ଆସିଛି ସରକାର କରିନାହାନ୍ତି ତ ତାହେଲେ ସେ ମେଡ଼ିକାଲ ଥିଲା କେମିତି ସରକାର ନିଜେ ତାକୁ ଆସି ଆଡମିଟ୍ କରାଇଥିଲେ କିନ୍ତୁ ସିବିଆଇ ତଦନ୍ତ କହିବେ ସିବିଆଇ କ'ଣ କରିବା ବିଜେପି ପକ୍ଷରେ ଆଉ ଗୋଟେ କଥା କହୁଛି ଯେଉଁଦିନ ରାତିରେ ଇନ୍ସିଡେଣ୍ଟ ହେଲା ମୃତ୍ୟୁ ହେଲା ତାର ସେଦିନ ରାତିରେ ଆପଣ ସହଯୋଗୀମାନେ ଯାଇ ତାଙ୍କ ପରିବାରକୁ ଟଙ୍କା ଯାଚିବା ଏସବୁ ପ୍ରସଙ୍ଗ ମଧ୍ୟ ବିଜେପି ପକ୍ଷରେ ଅଭିଯୋଗ ଅଣାଯାଉଛି ଯେ ଆପଣ ସେଠି ଟଙ୍କା ଯାଚି ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଥିଲେ ଶୁଣନ୍ତୁ ବିଜେପି ଯେହେତୁ ବିରୋଧୀ ଦଳ ତା'ର କାମ ହେଲା ଅଭିଯୋଗଟା କରିବା ଏବଂ ସେଇଟା ସ୍ୱାଭାବିକ ସେ ତାଙ୍କର ଅଭିଯୋଗ କରିବେ ଆଦୌ କିଛି ଭାବିବାନି କିନ୍ତୁ ସମ୍ଭବ କି ଯେଉଁମାନେ ଯାଇଥିଲେ ଆମ ଦଳର ଠିକ୍ ଅଛି ସେମାନେ କିଏ ସେଇ ପଞ୍ଚାୟତ ସେ ଗାଁର ଲୋକମାନେ ଯାଇଥିଲେ ତ ଏଭଳି ଗୋଟେ ଅଭାବନୀୟ କାଣ୍ଡ ହେଲେ ସିଏ ଆମର ଅତି ନିଜ ଲୋକ ତା'ର ମାମୁ ବି ଯିଏ ନିଜ ଲୋକ ତା ପରିବାର ବି ନିଜ ଲୋକ ଆମ ଦଳୀୟ ଲୋକ ତ ଦଳୀୟ ଲୋକ ଗୋଟେ ପଞ୍ଚାୟତରେ ହେଲେ ଏଭଳିଆ ସିଏ ହେଲେ ସେ ଲୋକ ଯିବିନି ତାକୁ ଦେଖା କରିବା ପାଇଁ ରାତିରେ ଆଉ ଟଙ୍କା କ'ଣ ଯାଚିଲୁ ଟଙ୍କା ଆଚ୍ଛା ଯାଚିଲୁ ତ ଟଙ୍କା କେତେ ଟଙ୍କା ଯାଚିଲୁ ଆମେ ଆଉ ସେ କେତେ ଟଙ୍କା ହେଲା ପଚାରିଲି ଟିକେ କଥା ଏଗୁଡ଼ା ବେକାର କଥା ଏସବୁ ଜିନିଷର କିଛି ମୂଲ୍ୟ ଥାଏ କଥାର ତ ସ୍ୱାଭାବିକ ଗୋଟେ ପଞ୍ଚାୟତରେ ଯେତେବେଳେ ଜଣକେ ଅଘଟଣ ଘଟିବ ଦ୍ୟାଟ୍ ଟୁ ସିଏ ଏଠି ଆସି ଭୁବନେଶ୍ୱର ଆଜ୍ଞା ଆଉ ଗୋଟେ କଥା କହି ରଖିବି ଆପଣ ସମସ୍ତେ ମନେ ରଖନ୍ତୁ ସେ ପିଲା କେବେ ମରିବାକୁ ଚେଷ୍ଟା କରୁନି କାରଣ ଜୀବନ ବଞ୍ଚିବା ପାଇଁ ତା'ର ଅଦମ୍ୟ ନିଷ୍ଠା ଏବଂ ସେ ଯେତିକି ଚେଷ୍ଟା କରିଛି ଆପଣ ବିଶ୍ୱାସ କରିବେନି ସେ ଖଣ୍ଡିଆ ଗୋଟେ ତା ମାଆକୁ ଧରି ସେ ବୁଲିଛି ବହୁତ ଯାକ ସେ ବହୁତ ଚେଷ୍ଟା କରି ସେ ମରିଲା ଭଳିଆ ପିଲା ନୁହେଁ ସେ ତାକୁ ଉସ୍କେଇକି ମାରିଦେଲେ ତାହେଲେ ପ୍ରଥମେ ହେଉଛି ପୋଲିସ ଥାନାକୁ ନେଇକି ଦୀର୍ଘ ସମୟ ରଖିବା ଦ୍ୱାରା ତା ଜୀବନ ଗଲା ବୋଲି ଆପଣ ଭାବୁଛନ୍ତି ପୋଲିସ ଥାନାକୁ ମାନେ ନା ନା ଦେଖନ୍ତୁ ଗୋଟେ କଥା ଯେହେତୁ ସିଏ ଖାଲି ବିଷ ପିଇଥିଲେ କିଛି ଅସୁବିଧା ନଥିଲା ସିଏ ତା ଦେହରେ ଯେହେତୁ ପଏଜନ୍ଟା ଖାଇଯାଇଛି ତ ପଏଜନ୍ ଆପଣ ପେଟ୍ରୋଲ୍ ବାହାର କଲାବେଳକୁ ପ୍ରେସରଟା ତ ରହିବ ତ ଭେନ୍ରୁ ଭୟଙ୍କର ବ୍ଲିଡ଼ିଂ ହେଲା
କଥା ଏଇଟା। ତେଣୁ ତା ସାଙ୍ଗରେ ଯଦି ଖାଲି ହାତ କାଟି ଦେଇଥାନ୍ତା ତାହେଲେ ବଞ୍ଚି ଯାଇଥାନ୍ତା, ନଚେତ ଖାଲି ବିଷ ପିଇଥିଲେ ବି ବଞ୍ଚି ଯାଇଥାନ୍ତା, କିନ୍ତୁ ସିଏ କ'ଣ କଲା ତା ସାଙ୍ଗରେ ପଏଜନ ଖାଇଦେଲା। ଆଜ୍ଞା ଆଉ ଗୋଟେ କ୍ଲିୟର କଟ କଥା ଯେ ତା ପୋଷ୍ୟ କ'ଣ ପୁରା ଡିଟେଲ୍ସ ଟିକେ କହିଦିଅନ୍ତୁ କ'ଣ କରିବ। ପୋଷ୍ୟ ତାର ମାସିକ ଘର ଖାଇବା ଖର୍ଚ୍ଚ, ଚାଉଳ ହଉ ଡାଲି ହଉ ଯାହା ବି ହଉ ପ୍ରତ୍ୟେକ ମାସରେ, ସେଇଟା ମୁଁ ବୁଝିବି। ଦ୍ୱିତୀୟ କଥା ହେଉଛି ତା ପିଲା କଲେଜରେ ପାଠ ପଢ଼ିକି ଚାକିରି କଲା ପର୍ଯ୍ୟନ୍ତ ସେ ଦାୟିତ୍ୱ ହିଁ ମୋର, ଏଇ ଦୁଇଟି ଜିନିଷ। ଏଇଟା ମାନବିକତା ଦୃଷ୍ଟିରୁ ମୁଁ କରୁଛି, ଯେହେତୁ କେହି ନାହିଁ, ଗୋଟିଏ ବୋଲି ପୁଅ ଥିଲା କେହି ନାହାନ୍ତି, ତ ବୁଢ଼ା ବାପା ମାଆ ସ୍ତ୍ରୀଟି ଛୁଆଟି, ତ ଏ ଦାୟିତ୍ୱ ମୋର।